ଜୟ ଜଗନ୍ନାଥ ଆଜ୍ଞା। ପ୍ରତ୍ୟେକ ଦିନ ତ ଆମେ ଗୁଡ଼୍ ମର୍ଣ୍ଣିଂ ମେସେଜ ଛାଡ଼ୁଛେ ସାଙ୍ଗମାନଙ୍କୁ, ତ ଏହି ମେସେଜଟାକୁ ନିଶ୍ଚୟ ଶୁଣିଲା ମାନେ ଛାଡ଼ିବେ, ଶୁଣନ୍ତୁ ମଧ୍ୟ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, କାରଣ ମନୁଷ୍ୟର ଜୀବନର ଅନେକ ରହସ୍ୟ ଆରି ଭିତରେ ଲୁଚିକରି ଅଛି। ଯଦି ଆମେ ଉନ୍ନତି ଚାହୁଁଛେ ତେବେ ଆମକୁ ଗୁରୁମୁଖୀ ହେବାକୁ ପଡ଼ିବ, ଅର୍ଥାତ୍ ଆମ ଜୀବନରେ ଜଣକୁ ହେଲେ କାହାକୁ ନା କାହାକୁ ଆମକୁ ଆଧ୍ୟାତ୍ମିକ ଗୁରୁ ଗ୍ରହଣ କରିବାକୁ ପଡ଼ିବ। ଲତା ଯେପରି ବୃକ୍ଷ ବିନା ବଞ୍ଚିପାରେ ନାହିଁ, ସେ ବୃଦ୍ଧି ପାଇବା ପାଇଁ ବଢ଼ିବା ପାଇଁ ଯେପରି ବୃକ୍ଷର ଆଶ୍ରୟ ଆବଶ୍ୟକ ହୋଇଥାଏ, ସେଭଳି ଭାବରେ ଆମେ ଜୀବନରେ ଲତା ସଦୃଶ ଅଟୁ। ତ ଆମେ ଜୀବନରେ ସଫଳ ହେବା ପାଇଁ, ଉପରକୁ ଉଠିବା ପାଇଁ ଏକ ବୃକ୍ଷର ଆବଶ୍ୟକତା, ଦ୍ରୁମର ଆବଶ୍ୟକତା ଅଛି, ଏବଂ ସେହି ଦ୍ରୁମ ହେଉଛନ୍ତି ଆଧ୍ୟାତ୍ମିକ ଗୁରୁ। ତେଣୁ ସମସ୍ତଙ୍କ ଜୀବନରେ ଏକ ଆଧ୍ୟାତ୍ମିକ ଗୁରୁଙ୍କର ଆବଶ୍ୟକତା ଅଛି। ଯଦି ଗ୍ରହଣ କରିଛନ୍ତି ତେବେ ଗୁରୁମୁଖୀ ହେବାକୁ ଚେଷ୍ଟା କର, ଅର୍ଥାତ୍ ଗୁରୁ ଯାହା ବାଣୀ ଦେଇଛନ୍ତି ତାକୁ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରିବା, ଆଉ ମନର ଅନୁସରଣ କରିବା ନାହିଁ। ମନ ଆଜ୍ଞା ଆମର ନିଜର ଶତ୍ରୁ, ମନ ଆମକୁ ସବୁବେଳେ ଭୁଲ ବାଟ ହୋଇ ଟାଣିଥାଏ। ତେଣୁ ଆମେ ମନର କଥା ନ ଶୁଣି ବାରମ୍ବାର ଗୁରୁ ବାଣୀ, ଯାହା ବାଣୀ ଅଛି ଗୁରୁଙ୍କର, ତାହାକୁ ସବୁଦିନ ସକାଳେ ସନ୍ଧ୍ୟାବେଳେ ପଢ଼ିବା ଉଚିତ, ପଢ଼ିବା ଉଚିତ ଏବଂ ପଢ଼ିକରି ଶୁଣିବା ମଧ୍ୟ ଉଚିତ, କାରଣ କାନରେ ତାହା ରିଭାଉଣ୍ଡ ବା ରିସାଉଣ୍ଡ ହେଉଥିବ, ପ୍ରତିଧ୍ୱନିତ ହେଉଥିବ ଶୁଣିବା ମାନେ। ତ ମନ ଯେତେବେଳେ ଆମର ଚଗଲ ବଗଲ ହେବ, ତ ଯଦି ଆମେ ପଢ଼ୁଥିବା ଆଉ ଶୁଣୁଥିବା, ତାହେଲେ ସେ ବାଣୀ ଆମ ମନକୁ ମନେ ପଡ଼ିଯିବ, ମାନେ ପଳେଇ ଆସିବ, ମନକୁ ପଳେଇ ଆସିବ। ସେ ସମୟରେ ଯଦି ଆମେ ଚିନ୍ତା କରିବା ଯେ ଆର ସଲ୍ୟୁସନ୍ କ'ଣ, ତାହେଲେ କେଉଁ ବାଣୀଟା ଏଠି କାମ ଦେବ, ସେଇ ବାଣୀଟା ମନକୁ ପଳେଇ ଆସିବ, ଏବଂ ସେହି ବାଣୀ ଅନୁସାରେ ଆମେ କାର୍ଯ୍ୟ ଯଦି କରିବା ତାହେଲେ ଉନ୍ନତି ଆମକୁ କୌଣସି ମତେ ତ୍ୟାଗ କରିବ ନାହିଁ। ନେକ୍ସଟ ଦେଖି ଶୁଣିବା ଯେ ଉଦାରତା ଆମକୁ କେବେ ହେଲେ ତ୍ୟାଗ କରିବ ନାହିଁ, ଯଦି ଆମେ ବିବେକର କଥା ଶୁଣିବା, ମନର କଥା ନ ଶୁଣିକିରି, ମନର ଅନୁସରଣ ନ କରି ଯଦି ବିବେକର ଅନୁସରଣ କରିବା, ତାହେଲେ ଉଦାରତା ଜୀବନରେ ଆମକୁ କେବେ ହେଲେ ତ୍ୟାଗ କରିପାରିବ ନାହିଁ। ତା'ପରେ ଦେଖିବା ଶାନ୍ତି, ଜୀବନରେ ଆମେ ସମସ୍ତେ ଶାନ୍ତି ଚାହୁଁ, କିନ୍ତୁ ଶାନ୍ତି ଆମେ କିପରି ପାଇବୁ, ସେ ବାଟରେ ଆମେ ନ ଯାଉ। ଆମେ ଯଦି ସତ୍ୟକୁ ଆଶ୍ରୟ କରିବା, ଅସତ୍ୟର ଅନୁଗମନ କରିବା ନାହିଁ, ତାହେଲେ ଶାନ୍ତି ଆମକୁ ଛାଡ଼ିପାରିବ ନାହିଁ। ଆମେ ତ ଲୋଭ ମୋହର ବଶବର୍ତ୍ତୀ ହୋଇ ନାନା ମିଛ, ନାନା କୁକର୍ମ, ଦୁର୍ନୀତି ଇତ୍ୟାଦିରେ ଲିପ୍ତ ହୋଇଥାଉ, ତେଣୁ ଶାନ୍ତି କେମିତି ଆମକୁ ମିଳିବ, ଶାନ୍ତି ମିଳିବ ନାହିଁ। ଏହାପରେ ଆଲୋଚନା କରିବା ଯେ ବ୍ୟକ୍ତି ନଷ୍ଟ ହୋଇଥାଏ ଅହଂକାର ଦ୍ୱାରା, ଅହଂକାରୀ ଦ୍ୱାରା, ଅହଂକାର ଭାବ ଦ୍ୱାରା। ସେ ଯେତେ ଗୁଣର ଧନର ଅଧିକାର ହୋଇଥାଉ ନା କାହିଁକି, ସମାଜରେ ପ୍ରତିଷ୍ଠିତ ହୋଇଥାଉ ନା କାହିଁକି, ମୁହଁରେ ତ ସମସ୍ତେ ନମସ୍କାର କରୁଥିବେ, ସମ୍ମାନ ଦେଉଥିବେ, କିନ୍ତୁ ପଛପଟେ ତା ନାଁରେ ଚୁଗୁଲି କରୁଥିବେ, କାରଣ ଅହଂକାରୀ ବ୍ୟକ୍ତିଙ୍କୁ କେହି ପସନ୍ଦ କରନ୍ତି ନାହିଁ। ଯଦି ଆମେ ଦୀନତାକୁ ଅନ୍ତରରେ ସ୍ଥାନ ଦେବା, ଦୀନତା ଦୀନ ଭାବରେ ବ୍ୟବହାର କରିବା, ତେବେ ଆମର ଅହଂକାର ଦମିତ ହେବ, ଏବଂ ଅହଂକାର ଦମିତ ହେବା ଦ୍ୱାରା ଆମେ ସମାଜରେ ପ୍ରତିଷ୍ଠିତ ହେବା। ଆଉ ଦୁଃଖରୁ ଯଦି ଆମେ ରକ୍ଷା ପାଇବାକୁ ଚାହିଁ, ତେବେ ଆମେ କ'ଣ କରିବାକୁ ହେବ ନା, ଯେଉଁ ଜିନିଷ ଆମକୁ ତ୍ୟାଗ କରି ଛାଡ଼ିଯିବାକୁ ହେବ, ଯେତେବେଳେ ଆମେ ସଂସାର ଛାଡ଼ିଯିବା, ତ ଯେଉଁ ଜିନିଷ ଆମକୁ ତ୍ୟାଗ କରିବାକୁ ହେବ, ଆମେ ନେବା ନାହିଁ ସାଥିରେ, ସେ ଜିନିଷ ପ୍ରତି ଆମେ ଆକୃଷ୍ଟ ବା ଆସକ୍ତ ହେବା ନାହିଁ। ତେଣୁ ଆମେ ଯଦି ସେହି ଜିନିଷ ପ୍ରତି ଆସକ୍ତ ବା ଆକୃଷ୍ଟ ହେଉଛେ ବୋଲି ଆମେ ଦୁଃଖ ପାଉଛେ, ତେଣୁ ଯାହା ନେଇକି ଯିବା ସେ ଜିନିଷ ପ୍ରତି ଯଦି ଆକୃଷ୍ଟ ହେବା, ଯାହା ଏଇଠି ଛାଡ଼ିକି ଯିବା ସେ ଜିନିଷ ପ୍ରତି ଆମେ ଯଦି ମୋହ ରହିବ ନାହିଁ, ଲୋଭ ରହିବ ନାହିଁ, ତେବେ ଆମେ ଦୁଃଖ ପାଇବା ନାହିଁ। ତ ଆଶା କରେ।